ଲୋକ, ତମ ରାସିଆନ ମାଲ ଗୁଡାଙ୍କର ଦାର ଦାମ ଟିକେ ଅଧିକା ହେଲେ ମଜା କିନ୍ତୁ ବରାବର ଦଉଛନ୍ତି। ପୁତିନ ଭାଇ, ମୁଁ କଣ କହୁଥିଲି କି ମତେ ଗୋଟେ S-400 ଦଉନ। ଏଇ ଆମ ସାଙ୍କ ଭବନରେ ଲାଗିଥାନ୍ତି। ଆଉ କଥା କାଣ କି, ଏଇ ସାଲା ଆମ ପାଣ୍ଡୁତା ପାଇଁ ମୋର ଶତ୍ରୁ ଗୁଡାକ ବହୁତ ବେଢି ଗଲେଣି। କେତେବେଳେ କିଏ ସାଲା ମିସାଇଲ ଫିସାଇଲ ମାରିଦବ, ସାଙ୍କ ଭବନ ସହିତ ମୁଁ ବି ସାଲା ଉଡିଯିବି। ପୁତିନ ଭାଇ, ବାକିରେ ନେବି ନାହିଁ, ପୁରା ପଇସା ଦେଇଦେବି। ହେଲେ ଅଧା ପଇସା ଏବେ ଦେବି, ଅଧା ପଇସା ମାଲ ପହଞ୍ଚିଲା ପରେ। ନାଇଁ ନାଇଁ, ସେମିତି ଦେଇ ହବନି, ପୁରା ପଇସା ଆଗେ ଦେବାକୁ ପଡିବ। ନା ନା ପୁତିନ ଭାଇ, ତାମାନେ କଣ ମୋ ଉପରେ ଭରସା ନାହିଁ? ମୁଁ କଣ ତମକୁ ବାକି ଖାଇ ପେଳିଲା ଭଳିଆ ଦେଖାଉଛି? ସାଲା ଆମ ଓଡିଶାରେ ମୁଁ 5 ଟଙ୍କା ମିଲି ବାଣ୍ଟୁଥିଲି, କାଳିଆ ଯୋଜନା କାଢିକି ଲୋକମାନଙ୍କୁ 5-5 ହଜାର ଟଙ୍କା ବାଣ୍ଟିବା ଲୋକ ମୁଁ। ଦେଖ, ତମର ଯଦି ମୋ ଉପରେ ବିଶ୍ୱାସ ନ ହଉଛି, ତାହେଲେ ମୋଦି ବାବୁ ମାନି ରହିବେ, ହେଲା? ଦେଖ ନବୀନ ବାବୁ, ଏଗୁଡା ଠିକ କଥା ନୁହଁ। ତମେ ମତେ କହିକି ଆଣିଥିଲ ପୁତିନ ବାବୁଙ୍କ ସହ ଟିକେ ମିଟିଂ ଫିକ୍ସ କରେଇଦବା ପାଇଁ। ବଡ ଜି ମରା ଲୋକ ତ ତମେ, ଏଠି ଆସିଲା ପରେ ମାନି ଯାଉନ ହବା ପାଇଁ କଣ କହିଲଣି? ମୁଁ ହେଇପାରିବିନି, ନା ନା ନା। କାହିଁକି ଏମିତି ଡରୁଛ କହିଲ? ଖାଲି ଟିକେ ହଁ ମାରୁନ। କିଏ ତମ ବାଳ ବେଙ୍କା କରିବ ମୁଁ ଦେଖିବିନି ନା। ଛାଡ ଛାଡ ପୁତିନ ଭାଇ, ଡିଲ୍ ଡିଲ୍ ଡିଲ୍, ମୋ ଭାଇ ରାଜି ହେଇଗଲା। ହଉ, ଠିକ ଅଛି, ଯଦି ମୋଦି ବାବୁ ମାନି ରହିବେ ତାହେଲେ ଦେଇଦେବି। ଆଉ ହଉ, ତାହେଲେ କ୍ୟାସ୍ ବାହାର କରୁ, ଗଣିବା। ହଁ, ତମେ କୋଉ ଯୁଗରେ ବାଞ୍ଚୁଛ କହିଲ? ଇଣ୍ଡିଆ ଲୋକ ଆଉ ସାଲା କ୍ୟାଶ ଧରିକି ବୁଲୁଛନ୍ତି ନା? ମୋ ଭାଇ ପା ୟୁପିଆଇ ବାହାର କରିଦେଇଛି, totally cashless India. Phone pay, Google pay ରେ ପଇସା ପଠେଇ ପଠେଇ ତମ ଗାଣ୍ଡି ଫଟାଇ ଦବୁ। ଯା କୁହ ନବୀନ ବାବୁ, ତମେ ବହୁତ ବଡ ଜି ମରା ପ୍ରୋ ଲୋକ। ଯେତେ ହେଲେ ତମ ବିରୋଧୀ, ଡିଲ୍ ହେଇଗଲା। କଥା କଥାରେ ବିରୋଧୀ ମାନଙ୍କର ଗାଣ୍ଡି ଫଟାଇବି ବାଟ ଘାଟରେ।